ମଣିଷ ପରି ସେମାନେ ବି କେତେ କଷ୍ଟରେ କାଠି କୁଟାହାଣି ବସାଟିଏ ବାନ୍ଧିଥିଲେ। ମାଳମାଳ ବସାରେ ଗଛଟି ପରିପୂର୍ଣ୍ଣ ହୋଇ ଉଠିଥିଲା, ଆଉ ସେଇ ଛୋଟ ବସାରେ ମା ସହ ନିଜର କୁନି କୁନି ପିଲାମାନେ ବେଶ ଆନନ୍ଦରେ ରହୁଥିଲେ। ପ୍ରତିଦିନ ପକ୍ଷୀମାନଙ୍କ କିଚିରି ମିଚିରି ଶବ୍ଦରେ ପୁରୀ ଉଠୁଥିଲା ପୁରା ପରିବେଶ। କିନ୍ତୁ ଏହି କୁନି କୁନି ଚଢ଼େଇ ପାଇଁ ମଣିଷ ଯେ କେତେ ନିଷ୍ଠୁର ହୋଇପାରେ ତାହାର ଏକ ଅଭାବନୀୟ ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ନିଜର ସ୍ୱାର୍ଥ ପାଇଁ ମଣିଷ କେତେ ଦୁର୍ଦ୍ଦାନ୍ତ ହୋଇପାରେ ତାର ଚିତ୍ର ଦେଖିଲେ ଅନୁମାନ କରିହେବ। ଏହି ଗଛକୁ କାଟି ଦିଆଯିବା ପରେ ଗଛଟି ଗଡ଼ିବା ସହିତ କୁନି କୁନି ଚଢ଼େଇଗୁଡ଼ିକ ତଳେ ଛଟପଟ ହୋଇ ମରିଯାଉଛନ୍ତି। କିଛି ପକ୍ଷୀ ଉଡ଼ିଯାଉଥିବା ବେଳେ ଆଉ କିଛି ଉଡ଼ି ନପାରି ଦୟନୀୟ ଭାବେ ମରିଗଲେ। ଡେଣା ଲାଗିନଥିବାରୁ ଏମାନେ ଉଡ଼ିବାକୁ ଅକ୍ଷମ ଥିଲେ। ଏମିତି ଏକ ଛାତି ବିଦାରି ଦେଲା ଭଳି ଘଟଣା କେରଳର ମାଲାପୁରମ୍ ଅଞ୍ଚଳରୁ ଆସିଛି। ଏଠାରେ ଜାତୀୟ ରାଜପଥର ସମ୍ପ୍ରସାରଣ ପାଇଁ ଗଛଟିକୁ କାଟି ଦିଆଯାଇଥିଲା। ଯେଉଁ ଗଛରେ ମାଳମାଳ ବସା ରହିଥିଲା ଗଛଟି ଗଡ଼ିବାକୁ ମାତ୍ର 20 ସେକେଣ୍ଡ ହୋଇଥିଲା, ଆଉ ଏହି ସମୟରେ ଗଛରେ ବସା ବାନ୍ଧିଥିବା ଚଢ଼େଇଗୁଡ଼ିକ ଉଡ଼ିଯାଉଥିବା ବେଳେ ଆଉ କିଛି ଚଢ଼େଇ ଉଡ଼ି ନପାରି ତଳେ ଛଟପଟ ହୋଇ ମରିଗଲେ। 44 ସେକେଣ୍ଡର ଏହି ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଅନ୍ୟପଟେ ବିନା ଅନୁମତିରେ ଗଛଟି କଟାଯାଇଥିବାରୁ କେରଳର ବନ ବିଭାଗ ଏନେଇ ଏକ ମାମଲା ମଧ୍ୟ ରୁଜୁ କରିଛି। ଗଛଟିକୁ କାଟିଥିବା ଜେସିବି ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ଦୃଶ୍ୟଟିକୁ ଯିଏ ଦେଖୁଛି ହତବାକ ହୋଇଯାଉଛି। ଜଣେ ବନ ବିଭାଗ ଅଧିକାରୀ କହିଛନ୍ତି ଯେ ଯେଉଁ ଗଛରେ ପକ୍ଷୀମାନେ ବସା କରିଛନ୍ତି ତାକୁ କାଟିବା ପାଇଁ କଟକଣା ରହିଛି, ଏଥିପ୍ରତି କେତେକ ଗାଇଡ଼ଲାଇନ୍ ମଧ୍ୟ ରହିଛି। ଏହା ସତ୍ତ୍ୱେ କାହା ଅନୁମତି ଏବଂ କିପରି ଉକ୍ତ ଗଛଟିକୁ କଟାଗଲା ତାକୁ ନେଇ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।